ଦେଖନ୍ତୁ ଆପଣ ଯେଉଁ ଅପେକ୍ଷାରେ ଥିଲେ ଏ ବର୍ଷ କିସ୍ର ପ୍ଲସ୍ 3 ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ତା ଲାଇଭ୍ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ଏଇ ଭିଡ଼ିଓରେ ଆପଣଙ୍କୁ ସର୍ଟ ଭିଡ଼ିଓ ଗୋଟେ କରିକି ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେଉଛି ଯେ କିସ୍ରେ ପ୍ଲସ୍ 3 ସେକେଣ୍ଡ ମେରିଟ୍ ଲିଷ୍ଟ କେମିତି ଦେଖିବେ, କେଉଁ ୱେବସାଇଟ୍ରେ କେମିତି ଯାଇକି ଆପଣ ସି ପି ଡି ଏଫ୍ ଟି ଡାଉନଲୋଡ଼୍ କରିବେ, ଏବଂ ଆପଣଙ୍କର ଯଦି ନାଁ ଥାଏ କ'ଣ କରିବେ, ଆଗକୁ ରିପୋର୍ଟିଂ କେମିତି ଦେବେ, କେଉଁ ଟାଇମ୍ କେଉଁ ଡେଟ୍ରେ ଦେବେ, ଆପଣଙ୍କୁ ଡିଟେଲ୍ ଏଇ ଭିଡ଼ିଓରେ କହି ରଖିବି। ଚାଲନ୍ତୁ ଆପଣ କ୍ରୋମ୍ ଗୁଗୁଲରେ ସର୍ଚ୍ଚ କରିବେ କିସ୍ ଇନଷ୍ଟିଚ୍ୟୁଟ୍। ମୁଁ ସର୍ଚ୍ଚ କରିଛି ଅଲରେଡ଼ି, ଏ କିସ୍ ଇନଷ୍ଟିଚ୍ୟୁଟ୍ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଫାର୍ଷ୍ଟ ଯେଉଁଠି ଅଛି ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତା'ର ସାଇଟ୍କୁ ପଳେଇ ଆସିବ। ସାଇଟ୍ ଦେଖନ୍ତୁ ଏଠି ଅଛି, ଯେଉଁ 3ଟି ଲାଇନ୍ ରହୁଛି କ୍ଲିକ୍ କଲା ପରେ ଆପଣ ଷ୍ଟୁଡ଼େଣ୍ଟ କର୍ଣ୍ଣର ଯିବେ। ଷ୍ଟୁଡ଼େଣ୍ଟ କର୍ଣ୍ଣର ଯାଇକି ଆଡ଼ମିସନ୍ ସେକ୍ସନ୍କୁ ଯିବେ। ଆଡ଼ମିସନ୍ ସେକ୍ସନ୍ ଗଲେ ଏଠି ଆପଣଙ୍କୁ ସୋ କରିବ, ଦେଖନ୍ତୁ ଯେଉଁଟା ପାଇଁ ଆପଣ ଅପେକ୍ଷାରେ ଥିଲେ, ୟୁ ଜି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ, ଫାର୍ଷ୍ଟ ସରି ସେକେଣ୍ଡ ମେରିଟ୍ ଲିଷ୍ଟ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଅନୁରୋଧ କରିବି ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିଥିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଏମିତି ଆଗକୁ ଏବଂ ଏହାର ଆଡ଼ମିସନ୍ ରିଲେଟେଡ଼୍ ଭିଡ଼ିଓ ଯେତିକି ସବୁ ଅପଲୋଡ଼୍ କରୁଛି, କୌଣସି ପ୍ରକାର ଗାଇଡ଼ଲାଇନ୍ ଚେଞ୍ଜ ହେଲେ, ଆଗକୁ ଯଦି ଥାର୍ଡ଼ ସିଲେକ୍ସନ୍ ଆସେ, ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଇନଫର୍ମେସନ୍ ଦେବି। ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥିବେ। ଦେଖନ୍ତୁ ଏଠି କ୍ଲିକ୍ କରିଦେବେ ୟୁ ଜି ସେକେଣ୍ଡ ମେରିଟ୍ ଲିଷ୍ଟରେ, ଦେଖନ୍ତୁ ଏଠି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ମୋର ଓପେନ୍ ହୋଇଯିବ। ଦେଖନ୍ତୁ ଏଇଠି କହୁଛି ଯେ ଆପଣ ଯେତେ ଯେଉଁମାନଙ୍କର ଦେଖନ୍ତୁ ଯେଉଁ ଯେଉଁ ସବଜେକ୍ଟ ଏଠି ଅଛି, ଆଉ ଯେଉଁମାନେ ଯେଉଁ ସବଜେକ୍ଟ ଆପଣ ଦେଇଥିଲେ ସେଠି ଯଦି ଏଇ ସବଜେକ୍ଟ ନାହିଁ ଆପଣ ଜାଣନ୍ତୁ ତାଙ୍କର କିସ୍ ଷ୍ଟୁଡେଣ୍ଟ ଦ୍ୱାରା ଯେଉଁ ଫାର୍ଷ୍ଟ ମେରିଟ୍ ଲିଷ୍ଟ ହୋଇଥିଲା ସେ ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ତାଙ୍କ କିସ୍ ଷ୍ଟୁଡେଣ୍ଟ ହିଁ ସେଇ ସବଜେକ୍ଟ ସିଟ୍ଟିକୁ କଭର୍ କରିଛନ୍ତି, ଯାହାଦ୍ୱାରା କି ସେ ସବଜେକ୍ଟରେ ଆଉ ସିଟ୍ କଭର୍ କରିବା ପାଇଁ ନନ୍ କିସ୍କୁ ଆଉ ଚାନ୍ସ ମିଳିଲା ନାହିଁ। ତେବେ ଦେଖନ୍ତୁ ଯେଉଁମାନଙ୍କର ଲିଷ୍ଟ ଅଛି, ଆପଣ ଯେଉଁଠି ଯେଉଁ ସବଜେକ୍ଟ ଦେଇଥିଲେ ଯଦି ବାହାରିଛି ଆପଣଙ୍କର ନାଁ ସର୍ଟ ଲିଷ୍ଟେଡ଼୍ ହୋଇଛନ୍ତି, ତେବେ ଆପଣଙ୍କୁ ଇମେଲ୍ରେ ଦିଆଯିବ ଆପଣ କେଉଁ ଡେଟ୍ ଆଉ କେଉଁ ଟାଇମ୍ରେ ଆପଣ ଯିବେ ରିପୋର୍ଟିଂ କରିତେ, ଆପଣ ଯେଉଁ ଇମେଲ୍ ରେଜିଷ୍ଟ୍ରେସନ୍ ବେଳେ ଦେଇଥିଲେ। ଯେତିକି ଡକୁମେଣ୍ଟ ଅଛି ଆପଣ ଦେଖନ୍ତୁ, ଏଇ RSBY କାର୍ଡ଼, BSKY କାର୍ଡ଼ ଯଦି ନାହିଁ ଆପଣ ଠିକ୍ ଅଛି, ଆଉ ଯଦି 10ଟି ଡକୁମେଣ୍ଟ ଆପଣ ନିଶ୍ଚୟ ରହିଥିବା ଦରକାର, ଅରିଜିନାଲ୍ ପ୍ଲସ୍ ଜେରକ୍ସ। ତା ସହିତ ଆପଣ ନିଶ୍ଚୟ ଯେକୌଣସି ଆପଣଙ୍କର ଭାଇ କି ମାଆ ବାପା ଯେକୌଣସି ଗୋଟେ ଗାର୍ଡ଼ିଆନ୍ ନେଇକି ଯିବେ, ଗାର୍ଡ଼ିଆନ୍ ସେମାନେ ନିଶ୍ଚୟ ଲେଖିଛନ୍ତି ଗାର୍ଡ଼ିଆନ୍ ନେଇକି ଆସିବ, ନହେଲେ ଆପଣଙ୍କୁ କୌଣସି ପ୍ରକାର ଏଲାଉ କରିବେ ନାହିଁ। ତା ଡେଟ୍ ଟାଇମ୍ ଟେବୁଲ୍ ଆପଣ ଇମେଲ୍ ନିଶ୍ଚୟ ଚେକ୍ କରିବେ, ଆପଣଙ୍କୁ ଖୁବ୍ ଶୀଘ୍ର ଡେଟ୍ ଟାଇମ୍ ଦେବେ। 1100 ସମଥିଂ ଥିଲା ଫାର୍ଷ୍ଟ ମେରିଟ୍ ଲିଷ୍ଟରେ, ବର୍ତ୍ତମାନ ଏଇଟା ଯେଉଁ ଅଛି ସେକେଣ୍ଡ ମେରିଟ୍ ଲିଷ୍ଟରେ 332, ଫାର୍ଷ୍ଟ 1133 ସମଥିଂ 1133 ଥିଲା, ଏଠାରେ 32 ତ ସର୍ଟ ଲିଷ୍ଟେଡ଼୍ ହୋଇଛନ୍ତି। ତେବେ ସେ ରିପୋର୍ଟିଂ ପାଇଁ ଆପଣ ଖୁବ୍ ଶୀଘ୍ର ରେଡ଼ି ହୋଇଯାଆନ୍ତୁ, ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ। ସେ ରିପୋର୍ଟିଂ ଟାଇମ୍ ଆପଣଙ୍କର ଇମେଲ୍ ପଳେଇ ଆସିବ, ଟାଇମ୍ ଏବଂ ଡେଟ୍। ଯେ ମୁଁ ଏତିକିରେ ରହୁଛି, କୌଣସି ଡାଉଟ୍ ହେଲେ ମୋତେ ମେସେଜ୍ କରିବେ, ମୋର ଇନଷ୍ଟାଗ୍ରାମ ରୁଷିକା ରମେଶ ଯାଇକି ଫଲୋ କରିବେ ଏବଂ ମେସେଜ୍ କରିବେ, ନା ଟେଲିଗ୍ରାମ ଗ୍ରୁପ୍ ମୋର ଜଏନ୍ ହୋଇଥିବେ, ଯେକୌଣସି ପ୍ରକାର ଅପଡ଼େଟ୍ ଆପଣ ଖୁବ୍ ଶୀଘ୍ର ଅପଲୋଡ଼୍ ମାତ୍ରେ ପାଇଯିବେ। ଧନ୍ୟବାଦ।